ଯାହା ଯାହା ଯେଉଁ ଆମମାନଙ୍କର ଯାହାର ଯେଉଁ ବିଭାଗ ରହିଛି ସେ ବିଭାଗରେ ଯାହା ସବୁ କାର୍ଯ୍ୟକ୍ରମ ହେଇଥିବ ସେ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିବେ ତାଙ୍କ ସାଙ୍ଗରେ ଆମେ ଉପସ୍ଥାପନ କରିବୁ। ସେ ନିଜେ ମନ୍ତ୍ରୀ ଉପସ୍ଥାପନ କରିବେ ତାଙ୍କର ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ନେଇ। ବଢ଼ିଆ କଥା, ଭାରି ସୁନ୍ଦର ଏଇଟା ଚିନ୍ତାଧାରା, ଯେହେତୁ ଆଉ ଗୋଟେ ବିଭାଗର ଚଳଚଞ୍ଚଳ ହେବ। ଆମେ ଆମ ବିଭାଗର ଯାହା ସଫଳତା ଅଛି ଆମେ କହିବୁ, ଯିଏ ଯାହା ବିଭାଗର ସଫଳତା କ'ଣ କ'ଣ ସବୁ କରିଛନ୍ତି ବିଭାଗରେ ଦୁଇ ବର୍ଷରେ କି ଏ ତ ମୂଳରୁ ଥରେ ତ ଆମେ ଯାହା ଯାହା ଆମ ଡିପାର୍ଟମେଣ୍ଟ ଆକ୍ଟିଭିଟିଜ୍ ବର୍ଷେ ତଳେ ତ ଦେଇଥିଲୁ, ପୁଣି ଏ ବର୍ଷ ଦୁଇ ବର୍ଷ ଯେଉଁ ପୂର୍ତ୍ତି ଅବସରରେ ଯେଉଁ ସମୀକ୍ଷା ହେବ ନିଶ୍ଚିତ ଭାବରେ ଦେବୁ। ଯାହା ସାର୍ ଏଇଟା ଗୋଟେ କୁହାଯାଉଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ପୂର୍ବ ପ୍ରସ୍ତୁତି? ନାଇଁ ନାଇଁ, ସେଭଳି କୌଣସି ଇଏ ନାହିଁ। ମୁଁ ତ ସେମିତି କାହିଁ ମାନେ ଆଶା ବି ବ୍ୟକ୍ତ କରୁନାହିଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ମୁଁ ଭାବୁଛି ବିଭାଗକୁ ଅଧିକ ଚଳଚଞ୍ଚଳ କରିବା ପାଇଁ ଏବଂ ମନ୍ତ୍ରୀମାନଙ୍କୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଇଏ ଏକ ଅଭିନବ ଚିନ୍ତାଧାରା ଆଉ ଭଲ। ଇଏ ନିଶ୍ଚିତ ଭାବରେ ଆମ ବିଭାଗର କାର୍ଯ୍ୟକ୍ରମ ନେଇ ବହୁତ ସନ୍ତୁଷ୍ଟ। ଆମର ଯେଉଁ ଯୋଜନା ସଂଯୋଜନା ଆଉ ଆମର ଯେଉଁ ବାଣିଜ୍ୟ ପରିବହନ ବିଭାଗ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ଆମେ ତ ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ ଯେଉଁଟାକି ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ। ହଁ, ପରୀକ୍ଷା ପାଇଁ ପ୍ରସ୍ତୁତ ସବୁବେଳେ, କୌଣସି ଅସୁବିଧା ନାହିଁ। ବଢ଼ିଆ, ନିଶ୍ଚିତ ଭାବରେ ଯେହେତୁ ସରକାରଙ୍କର ଏଇଟା ହେଲା କର୍ତ୍ତବ୍ୟ ଦାୟିତ୍ୱ, ଯେହେତୁ ବିଭିନ୍ନ ବିଭାଗ କିଭଳି ଭାବରେ କାମ କରୁଛି କାର୍ଯ୍ୟ କରୁଛି କ'ଣ କ'ଣ କରିଛନ୍ତି ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସମୀକ୍ଷା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଗକୁ ମଧ୍ୟ ସେ ବିଭାଗ ଚଳଚଞ୍ଚଳ ହେବ, କାର୍ଯ୍ୟକ୍ଷମ ହେବ। ସିଏ ତ ଅଲ୍ଟିମେଟଲି ସେଇଟା ନିଶ୍ଚିତ ଭାବରେ ଆସିବ। ଆମେ ଯେଉଁ ନିର୍ବାଚନ ଏଜେଣ୍ଡା ଯାହା ଦେଇଥିଲେ ଲୋକଙ୍କ ପାଖରେ, ଆମେ କେତେ ଦୂର ସକ୍ଷମ ହେଇଛୁ କି କାର୍ଯ୍ୟକାରୀ କରିପାରିଛୁ ସେଇଟା ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ମନ୍ତ୍ରୀ ଦାୟିତ୍ୱରେ ସେମାନେ ବିଭିନ୍ନ ବିଭାଗରେ ଅଛନ୍ତି ସେମାନେ ତ ଉତ୍ତରଦାୟୀ।